ଗର୍ବିତ ଗାଁ, ଉତ୍ସାହିତ ଶିଳ୍ପୀ ଓ କଳାକାର, ଦେଶର ଶ୍ରେଷ୍ଠ ପର୍ଯ୍ୟଟନ ଗାଁ ଭାବେ ମିଳିଛି ମାନ୍ୟତା। ପର୍ଯ୍ୟଟନ ଦିବସରେ ପୁରୀ ଜିଲ୍ଲାର ଐତିହ୍ୟ ଗ୍ରାମ ରଘୁରାଜପୁରକୁ ବେଷ୍ଟ ଟୁରିଜିମ୍ ଭିଲେଜ୍ 2023 ମାନ୍ୟତା ଦେଇଛନ୍ତି କେନ୍ଦ୍ର ସରକାର। ଆଉ ପୁଣି ପ୍ରମାଣିତ ହୋଇଛି ଓଡ଼ିଶାକୁ କେତେ ଗୁରୁତ୍ୱ ଦିଅନ୍ତି ମୋଦି ସରକାର। ଏବେ ଗାଁରେ ଉତ୍ସାହର ମାହୋଲ। ଦିଲ୍ଲୀର ଭାରତ ମଣ୍ଡପମରୁ ମାନପତ୍ର ଧରି ଗାଁକୁ ଫେରିବା ପରେ ବାଜା ରୋଷଣୀ ସହ ଗାଁ ସଭାପତିଙ୍କୁ କରାଯାଇଛି ସ୍ୱାଗତ। ଭାରତ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି ପ୍ରତ୍ୟେକ ଗ୍ରାମବାସୀ। ପ୍ରଧାନମନ୍ତ୍ରୀଙ୍କ ପ୍ରଚେଷ୍ଟା ଲାଗି ଏବେ ବିଶ୍ୱ ଦେଖୁଛି ଓଡ଼ିଶାର ଉତ୍କର୍ଷ କଳାକୃତିର ଝଲକ। ନିଖୁଣ ପଟ୍ଟଚିତ୍ର କାରିଗରୀ ଦେଖି ଚକିତ ବିଶ୍ୱ। ରଘୁରାଜପୁରକୁ ଆସୁଛନ୍ତି ବିଦେଶୀ ପର୍ଯ୍ୟଟକ। ଶ୍ରେଷ୍ଠ କ୍ରାଫ୍ଟ ଭିଲେଜ ବା ଟୁରିଷ୍ଟ ଭିଲେଜ ହିସାବରେ ଘୋଷଣା କରିଛନ୍ତି 2023 ଘୋଷଣାରେ। ଆମେ ଗ୍ରାମବାସୀ ବହୁତ ଖୁସି ଅଛୁ। ଭାରତ ସରକାରଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, କାହିଁକିନା ଯେହେତୁ ସାରା ଭାରତବର୍ଷରେ ରଘୁରାଜପୁରର ଯେଉଁ ପଟ୍ଟଚିତ୍ରକୁ ନେଇକି ଆଜି ସେ ଯେଉଁ ଘୋଷଣା କରିଛନ୍ତି 2023 ପର୍ଯ୍ୟଟନ ଦିବସରେ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଗ୍ରାମବାସୀ ତରଫରୁ ବି ଭାରତ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଯୁବପିଢ଼ିମାନେ ଆହୁରି ଚାହିଁବେ ଆଜି ଭାରତରେ କ'ଣ ଅଛି, ସେ ୱାର୍ଲଡରେ କେମିତି ଶ୍ରେଷ୍ଠ ହେବ ସେ ଚିନ୍ତା କରିବେ, ଯେ କି ଆଉ ଏ ଗାଁକୁ ସରସ ସୁନ୍ଦର କରିବା ପାଇଁ କି ଏ ପଟ୍ଟଚିତ୍ରକୁ ଆହୁରି କେମିତି ନୂଆ ନୂଆ କଳା ଦେଇକି ଆକୁ ଆଗକୁ ନେବେ, ଏଇଟା ଆମର ଯୁବପିଢ଼ିମାନେ ନିଶ୍ଚିନ୍ତ ଆର ଉଦ୍ୟମ କରିବେ। ଆମର ଗାଁରେ ଯେତେବେଳେ ସବୁ ପ୍ରୋଗ୍ରାମ ହେଇ ସବୁ ଚାଲିଛି, ଏଥିରେ ଆମେ ଖୁସି ନୁହଁ। ଆମ ଗାଁଟା ଆମ କାରିଗର ଆମର ସମସ୍ତେ, ଆମେ ଏଇଟା ଗର୍ବ କରିବୁନି? ଆଉ ଗର୍ବ କରିବୁ କିଏ, ଅନ୍ୟ ଗାଁ ବାଲା କରିବେ? ଏଇଟା ଆମର ଗର୍ବ। କ'ଣ ଆମର ଏଇ ଯେଉଁ ଉତ୍ସବ ଚାଲିଛି, ଆମର ଏଇ ଯେଉଁ ନୀତି ଚାଲିଛି, ବର୍ଷକୁ ବର୍ଷ ବର୍ଷକୁ ବର୍ଷ ଚାଲିଛି, ଆମର ଏଥିରେ ଆମର ଆନନ୍ଦ ଆନନ୍ଦ ମହୋତ୍ସବ ସବୁ ଚାଲିଛି। ଆଜ୍ଞା, ପଟ୍ଟଚିତ୍ର ଅଛି, ଗଞ୍ଜପା ଅଛି, କାଠ ଚିତ୍ର ଅଛି, ମୁଖା ଅଛି, ପ୍ରତ୍ୟେକ ଜିନିଷ ଅଛି। 2000 ଐତିହ୍ୟ ଗ୍ରାମ ଭାବେ ମିଳିଥିଲା ମାନ୍ୟତା, ଏବେ ଶ୍ରେଷ୍ଠ ପର୍ଯ୍ୟଟନ ଗାଁର ସମ୍ମାନ। ଆଜି ଉପହାର ପାଇଁ ପ୍ରମୁଖ ସାମଗ୍ରୀ ସାଜିଛି ରଘୁରାଜପୁର ଗାଁର ପଟ୍ଟଚିତ୍ର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କର ଅତି ପ୍ରିୟ ଏହି ପଟ୍ଟଚିତ୍ର। ବିଦେଶୀ ଅତିଥିଙ୍କୁ ମଧ୍ୟ ଉପହାରରେ ଏହାକୁ ପ୍ରଦାନ କରାଯାଇଥାଏ। ତେବେ ଶ୍ରେଷ୍ଠ ପର୍ଯ୍ୟଟନ ଗାଁର ସମ୍ମାନ ମିଳିବା ପରେ ଓଡ଼ିଶା ପାଇଁ ଏହା ଗର୍ବର ବିଷୟ ଲେଖି ରଘୁରାଜପୁର ଗ୍ରାମବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆମର କଳା ସଂସ୍କୃତିକୁ ଏକବିଂଶ ଶତାବ୍ଦୀର ନୂଆ ପିଢ଼ି ପାଖରେ ପହଞ୍ଚାଇ ପରମ୍ପରାକୁ ବଜାୟ ରଖିଥିବାରୁ ରଘୁରାଜପୁରର ପ୍ରତ୍ୟେକ ଶିଳ୍ପୀଙ୍କୁ ଜଣାଇଛନ୍ତି ସାଧୁବାଦ। ଏଇଟା ଗୋଟେ ହେରିଟେଜ୍ ଭିଲେଜ୍, ଜଗନ୍ନାଥଙ୍କ ସଂସ୍କୃତିକୁ ନେଇକିରି ଅଣସର ପଟିଠୁ ଆରମ୍ଭ କରିକିରି ଗାଁ ଭିତରେ ଆବାଳ ବୃଦ୍ଧ ବନିତା ଯଥାକଥା କର୍ମ କରୁଛନ୍ତି। ସେମାନେ ଯେତେବେଳେ ଟୁରିଷ୍ଟ ଡିପାର୍ଟମେଣ୍ଟ ଏଙ୍କୁ ଗୋଟେ ଏତେ ବଡ଼ ମାନ୍ୟତା ଦେଲା, ହଁ ବେଷ୍ଟ ରଘୁରାଜପୁର ଟୁରିଜିମ୍ କ୍ଷେତ୍ରରେ, ଏଇଟା ଅତି ଆନନ୍ଦର ବିଷୟ, ଗର୍ବର ବିଷୟ, ଏବଂ ଆମମାନେ ଏଥିପାଇଁ ସରକାରଙ୍କୁ ଧନ୍ୟବାଦ କହୁଛୁ। 2000 ଐତିହ୍ୟ ଗ୍ରାମ ରୂପରେ ମାନ୍ୟତା ପାଇଥିଲା, ତାପରେ 2023 ସର୍ବୋତ୍ତମ ପର୍ଯ୍ୟଟନ ଗ୍ରାମ ରୂପରେ ମାନ୍ୟତା ପାଇଲା। ଆମେ ଏଥିପାଇଁ ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କ ଉପରେ ବହୁତ ଖୁସି ଅଛୁ। ଆଶା କରୁଛୁ ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ ଆମର ଯେଉଁମାନେ ପୁରୁଣା ଶିଳ୍ପୀ ଥିଲେ, ଡକ୍ଟର ଜଗନ୍ନାଥ ମହାପାତ୍ର ଶିଳ୍ପୀ ଗୁରୁ ଏବଂ ପଦ୍ମବିଭୂଷଣ ଗୁରୁ କେଳୁଚରଣ ମହାପାତ୍ର, ସର୍ବୋପରି ଗୋଟିପୁଅ ଗୁରୁ ମାଗୁଣୀ ଦାସ, ସେମାନଙ୍କର ଅବଦାନ ଅତୁଳନୀୟ। ସେମାନେ ଆଜି ଆମ ଗହଣରେ ନାହାନ୍ତି, ବୋଧ ହୁଏ ସେ ଯେଉଁ ଛାପ ଛାଡ଼ି ଯାଇଛନ୍ତି ଆମେ ତାହାର ସୁଫଳ ଲାଭ କରିଛୁ। ଏବଂ ଆଜି ଯେଉଁ ଶିଳ୍ପୀମାନେ ଆମ ଭିତରେ ଗହଣରେ ଅଛନ୍ତି, ଆମର ଶ୍ରୀଧର ମହାରଣା ଅଛନ୍ତି, ଜୟଦେବ ମହାରଣା ଅଛନ୍ତି, ବଂଶୀଧର ମହାରଣା ଅଛନ୍ତି, ଅନେକ ପୁରୁଖା କଳାକାର ଅଛନ୍ତି, ସେମାନଙ୍କର ଅପ୍ରାଣ ଚେଷ୍ଟା ଆଉ ନିଷ୍ଠା ଯୋଗୁଁ ଆଜି ଆମେ ଏଇ ସଫଳରେ ପହଞ୍ଚି ପାରୁଛୁ। ବହୁତ ଗର୍ବ ଲାଗୁ, ଜିଲ୍ଲାର ଗାଁର ଗର୍ବ, ଅଞ୍ଚଳର ଗର୍ବ, ଭାରତର ଗର୍ବ, ଓଡ଼ିଶାର ବି ଗର୍ବ। ଏଇ ଯୋଉ ଉପାଧିଟା ମିଳିଲା, କିନ୍ତୁ ଏଇଟା ପ୍ରଥମ କିରି ପାଇଲା, ଆମ ରଘୁରାଜପୁର ଏଇଟା ପାଇଲା, ଏଇଥିପାଇଁ ବହୁତ ଗର୍ବ। କଳାର ଗାଁ ଭାବେ ପରିଚିତ ରଘୁରାଜପୁର, ଏଠି କାନ୍ଥ ବାଡ଼ କହେ କାହାଣୀ। ଶ୍ରୀକୃଷ୍ଣଙ୍କ ଲୀଳା ହେଉ କି କାଞ୍ଚି ଅଭିଯାନର ଗାଥା, ଏହି ଗାଁରେ କାନ୍ଥ ବାଡ଼ରେ ଶୋଭା ପାଏ ଓଡ଼ିଶା ଗୌରବ ଇତିହାସର କଥା। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ସମ୍ମାନ ମିଳିବା ପରେ ଶିଳ୍ପୀ ଓ କାରିଗରଙ୍କ ମନୋବଳ ବଢ଼ିଛି। ଆଗକୁ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବା ସହ
आर्थिक स्थिति रे बड़ परिवर्तन नै आशा रहिछि। पुरीरु कालचरण साहू का रिपोर्ट अर्गस न्यूज। जदि आपणको आम वीडियोटी भल लगिला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।